ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏଇ ଭିଡ଼ିଓଟି ହେଉଛି ମହାରାଷ୍ଟ୍ର ତ୍ରୟମ୍ବକେଶ୍ୱରର। ଆମେ ଯେତେବେଳେ ତ୍ରୟମ୍ବକେଶ୍ୱର ବୁଲିବାକୁ ଯାଇଥିଲୁ, ମୁଁ ଏଇ ଭିଡ଼ିଓଟି ସୁଟ୍ କରିଥିଲି। ପ୍ରଭୁ ତ୍ରୟମ୍ବକେଶ୍ୱରଙ୍କୁ ଦର୍ଶନ କରିବାକୁ ଆମକୁ ଦୀର୍ଘ 4 ଘଣ୍ଟା ଦର୍ଶନ କରି, ମାନେ ଲାଇନରେ ଠିଆ ହେବାକୁ ପଡ଼ିଥିଲା। ତାପରେ ପ୍ରଭୁଙ୍କର ଦର୍ଶନ ମିଳିଥିଲା। ଆମର ଭାରତ ବର୍ଷରେ ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତା ଭିତରୁ ତ୍ରୟମ୍ବକେଶ୍ୱର ଅନ୍ୟତମ। କିନ୍ତୁ ମୋର ସୌଭାଗ୍ୟ ଯେ ଯାହା ହଉ, ମୁଁ ଜୀବନରେ କେବେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିନଥିଲି। ଏଇଟା ପ୍ରଥମ ଥର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲି ଆଉ ବହୁତ ଭଲ ଭାବରେ ବି ଦର୍ଶନ କଲି। ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ମୁଁ ଏଇଟା ବାହାର କ୍ୟାମ୍ପସରୁ ସୁଟ୍ କରିଛି। ଏଇ ବାବାଙ୍କର ଯେଉଁ ଲାଇଭ୍ ଟେଲିକାଷ୍ଟ ଚାଲିଥିଲା ସିସିଟିଭିରେ, ମୁଁ ସେଇଠୁ ରେକର୍ଡ଼ କରିଛି, ଯେହେତୁ ଭିତରକୁ ମୋବାଇଲ ଆଲାଉ ନାହିଁ। କାହିଁକି ନା ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି ଆଉ ଯେହେତୁ ରେଷ୍ଟ୍ରିକ୍ସନ୍ ରହିବ, ତେଣୁକରି ମୁଁ ଭାବିଲି ଆପଣମାନଙ୍କୁ ଦର୍ଶନ ଟିକେ କରାଇଦେବି। ସେଥିଲାଗି ଯେହେତୁ ଲାଇଭ୍ ବାହାରେ ଚାଲିଥିଲା, ମୁଁ ସେଇଥିରୁ ଭିଡ଼ିଓଟି ସୁଟ୍ କରିକି ଆଣିଛି। ଆମର ରାତିରେ ଟ୍ରେନ୍ ଥିଲା, ତଥାପି ବାବାଙ୍କ ଦର୍ଶନ ହେଇଗଲା ଆଉ ଏତେ ଖୁସି ଲାଗିଲା, ସେଇଟା ତ କହି ହେବନି, ସେଇଟା ନିଜେ ଅନୁଭବ କରିହେବ। ଏଇଟା ମୁଁ ତାଙ୍କର ବାହାର ଗେଟ୍ରୁ ମୋବାଇଲ ଜୁମ୍ କରିକି, ଆପଣମାନେ ଦେଖିବେ କେମିତି କ୍ୟାମେରା ମୁଁ ଜୁମ୍ କରିକି ଉଠେଇଛି, କାରଣ ଭିତରକୁ ମୋବାଇଲ ଆଲାଉ ନାହିଁ। ଯାହା ହଉ, ବାବାଙ୍କର କୃପାରୁ ତ୍ରୟମ୍ବକେଶ୍ୱରଙ୍କ ଦର୍ଶନ ହେଇଗଲା। ଆପଣମାନେ ଯଦି କେବେ ମହାରାଷ୍ଟ୍ର ଯାଉଛନ୍ତି, ତାହେଲେ ତ୍ରୟମ୍ବକେଶ୍ୱରଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ, ଯେହେତୁ ସେ ଆମର 12ଟି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ। ଆମର ଦର୍ଶନ ସରିଲା, ରାତି ପ୍ରାୟ 10:30 ଖଣ୍ଡେ ହେଇଗଲାଣି। ଆମର ଟ୍ରେନ୍ ଥିଲା 11:30, 12ଟାରେ। ତେଣୁକରି ଆମେ ଗାଡ଼ି ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ବାହାରେ କିଛିଟା ଫଟୋ ଫଟୋ ସୁଟ୍ କରିଦେଲୁ, କିଛିଟା ଛୋଟ ମୋଟ ଭିଡ଼ିଓ ରେକର୍ଡ଼ କରିଦେଲୁ। ଆଉ ଯେହେତୁ ମୋ ସ୍ୱାମୀ କହିଲେନି, "ଚାଲ ଚାଲ, ଟାଇମ୍ ହେଇଗଲାଣି", ତେଣୁକରି ଆମେ ବେଗି ମନ୍ଦିରରୁ ବାହାରି ଆସିଲୁ। କିନ୍ତୁ ବହୁତ ସୁନ୍ଦର ଥିଲା ମନ୍ଦିର। ଏବେ କନଷ୍ଟ୍ରକ୍ସନ୍ କାମ ଯେହେତୁ ଚାଲିଛି।